ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁସାନଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଏହାପରେ ବାବୁସାନଙ୍କୁ ଓଲିଉଡ଼ରୁ ବହୁତ ସାରା ସେଲିବ୍ରିଟିମାନେ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ତ ଏହା ସହିତ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବି ମଧ୍ୟ ବାବୁସାନଙ୍କୁ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବ ଓ ବର୍ଷା ବାବୁସାନଙ୍କର ପୁତ୍ର ସନ୍ତାନ ଜନ୍ମ ନେଲା ପରେ ତାଙ୍କୁ କ'ଣ କହିଛନ୍ତି, ତାଙ୍କୁ କେଉଁ ବେଷ୍ଟ ୱିଶେସ୍ ଜଣାଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁସାନଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ବାବୁସାନ ଓ ତୃପ୍ତି ପରସ୍ପରଙ୍କୁ ପିଲାବେଳରୁ ହିଁ ଭଲ ପାଇଥିଲେ ଆଉ 2015 ପରସ୍ପରଙ୍କୁ ବିବାହ କରିଥିଲେ ଆଉ ବିବାହର 6 ପରେ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଆପଣମାନେ ଜାଣିଥିବେ ଓଲିଉଡ଼ ସୁପରଷ୍ଟାର ବାବୁସାନ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ବାବୁସାନଙ୍କ ଘରେ ଗୋଟିଏ ପାର୍ଟି ରଖିଥିଲେ। ତ ପାର୍ଟିରେ ସେ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରିଥିଲେ, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ତ ଏହାପରେ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ବି ମଧ୍ୟ ବାବୁସାନଙ୍କ ପୁତ୍ର ଜନ୍ମ ହେଲା ପରେ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଇଛନ୍ତି ଆଉ ସେ କହିଛନ୍ତି କି ବାବୁସାନଙ୍କ ପୁଅ ବଡ଼ ହୋଇ ଦିନେ ତାଙ୍କରି ଭଳି ଜଣେ ସଫଳ କଳାକାର ବା ସଫଳ ମଣିଷ ହେବ। ଆଉ ଏଥିସହିତ ବର୍ଷା ବି ମଧ୍ୟ ବାବୁସାନଙ୍କୁ ବେଷ୍ଟ ୱିଶେସ୍ ଜଣାଇଛନ୍ତି ଆଉ ସେ କହିଛନ୍ତି କି ବାବୁସାନଙ୍କ ପୁଅ ବଡ଼ ହୋଇ ନିଶ୍ଚିତ ଭାବରେ ତା ବାପା ମାଆଙ୍କର ନାଁ ରଖିବ। ଆଉ ଏଥିସହିତ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଅରିନ୍ଦମଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଅରିନ୍ଦମ ବି ମଧ୍ୟ ବାବୁସାନଙ୍କର ପୁତ୍ର ହେଲା ପରେ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କ ପୁତ୍ର କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ବାବୁସାନଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ।